अंधविश्वास नुहे एकदम सत सत हेला शह शह वर्षर विश्वास विश्वास बनाम विज्ञान नुहे बरं विश्वास को प्रमाणित करिछि विज्ञान विज्ञान को मिलिछि अकाट्य प्रमाण कारण सूर्यरु शुभुछि शब्द हाँ आज्ञा ठीक शुणिछन्ति सूर्यरु शुभुछि अनाहत सूर्यरु शुभुछि सही पवित्र शाश्वत स्वर सूर्यरु शुभुछि सृष्टिर आद्य शब्द ओंकार टिके रुहंतु टिके थमी जांतु आखपाखर समस्त कोलाहल को किसी समय पर बंद कर दियंतु आवश्यक पड़िले घरर कबाड़ झरका बंद कर दियंतु किंतु थरटे भल करी मन भरी शुणंतु एही शब्द को एकदम कान डेरी ध्यानर सह एहा हेउछि सूर्यरु शुभुथिबा शब्द ए शब्द कौनसी एडिटिंग रो कमाल नुहे एहा वैज्ञानिक जंत्रपाति द्वारा रेकर्ड करा दैथिबा प्रकृत वास्तव शब्द एकदम ओरिजिनल आउ ए शब्द को रेकर्ड करिछि विश्वर अन्यतम श्रेष्ठ तथा विश्वसनीय महाकाश गवेषणा संस्था नासा आज्ञा हाँ यूएसए रो नेशनल एरोनॉटिक्स एंड स्पेस एडमिनिस्ट्रेशन नासा इंटरनेट रे दाबी करा दैछि एहा हेउछि नासा रो वैज्ञानिकक द्वारा रेकॉर्ड करा दैथिबा सूर्यर शब्द जहां शुभुछि अनेक दूररु भासी आसुथिबा ओंकारर शब्द परि अखिल ब्रह्मांडरे एही आदि शब्द ओंकारर उपस्थिति संपर्करे काही केउ अनंत जुगरु कहि आसुछि हिंदू दर्शन ए संपर्करे वेदरे विशेष वर्णना रहिछि एपरिकि भागवतरे भी सृष्टिर सृष्टि एउठु होइछि बोली कहा जाइछि एबे वैज्ञानिक गवेषणारु एही शब्द सुनाजिबा परे आश्चर्य होइछि सारा विश्व तबे एही शब्द को साधारण मनीष कानरे स्वाभाविक भावे सुनी पारिबनि सेही शब्द को वैज्ञानिक पद्धति रे रेकर्ड करा जाई विकसित करा जिबा परे किछि एभळी सुबुछि केवल नासा नुहे विश्वर अन्यतम अंतरिक्ष गवेषणा संस्था यूरोपियन स्पेस एजेंसी ईएसए मध्य किछि एही धरणर शब्द रेकर्ड करिछि सूर्यर समस्त तरंग लूप ओ उद्गीरण संपर्करे अनुसंधान चलाइथिबा एक वैज्ञानिकक दल एपरि तथ्यकु रेकर्ड करिछन्ति नासार वेबसाइट रे उल्लेख रहिछि संस्थार गोडार्ड स्पेस सेंटर रो वैज्ञानिक माने किछि तथ्य खोजि पाइछन्ति एहि वैज्ञानिक मानक कहिबा कथा सूर्य आदौ निशब्द नुहे
ଏଥିରୁ ନିରନ୍ତର ଏକ କ୍ଷୀଣ ବା ହମିଂ ତରଙ୍ଗ ସୃଷ୍ଟି ହୋଇଥାଏ। ସୂର୍ଯ୍ୟପୃଷ୍ଠରେ ହେଉଥିବା ବିଭାଜନ, ଉଦ୍ଗୀରଣ ଓ ସୌର ପଦାର୍ଥର ବିଶାଳ ନଦୀର ପ୍ରବାହ ଯୋଗୁଁ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଥାଏ, ଯାହାକି ଏକଦମ କ୍ଷୀଣ। ଏହାକୁ ଶବ୍ଦ ରୂପ ଦିଆଗଲେ ଯାହା ସୃଷ୍ଟି ହେଉଛି ତାହା ହେଉଛି ସୃଷ୍ଟିର ଆଦ୍ୟ ଶବ୍ଦ ଓଙ୍କାର। ବୈଜ୍ଞାନିକଙ୍କ ଏହି ତଥ୍ୟକୁ କେତେକ ଅସ୍ୱୀକାର ମଧ୍ୟ କରୁଛନ୍ତି, କିନ୍ତୁ ଏହାକୁ ବୈଜ୍ଞାନିକମାନେ କିଭଳି ଆବିଷ୍କାର କରିଛନ୍ତି ସେ ସମ୍ପର୍କିତ ତଥ୍ୟ ପ୍ରମାଣ ବି ଦେଇଛନ୍ତି। ଆଉ ଯାହା ପ୍ରମାଣ କରୁଛି ସୂର୍ଯ୍ୟରୁ ଶୁଭୁଛି ସେହି ଶାଶ୍ୱତ ଶବ୍ଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବୈଜ୍ଞାନିକଙ୍କ କହିବା କଥା କୌଣସି ଶବ୍ଦ ଶୁଣିବା ପାଇଁ ଯେକୌଣସି ବସ୍ତୁରେ କମ୍ପନ ଆବଶ୍ୟକ। ସେହି କମ୍ପନ ଦ୍ୱାରା ସୃଷ୍ଟି ହେଉଥିବା ତରଙ୍ଗ ଏକ ମାଧ୍ୟମ ଦ୍ୱାରା ସଞ୍ଚରିତ ବା ପ୍ରବାହିତ ହୋଇ ଆମ କାନ ପାଖରେ ପହଞ୍ଚେ। ଏହି ଗୁରୁଗମ୍ଭୀର ଶବ୍ଦକୁ ଶୁଣିଲେ ଆମ ଭିତରେ ସୃଷ୍ଟି ହେଉଛି ଏକ କମ୍ପନ। ଠିକ୍ ସେପରି କମ୍ପନ ଯେପରି ଓମକାରର ଉଚ୍ଚାରଣ ବା ଶ୍ରବଣ ଦ୍ୱାରା ହୋଇଥାଏ। ମେରିଲାଣ୍ଡରେ ଥିବା ନାସାର ଗୋଡାର୍ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ସୋଲାର ଆଣ୍ଡ ହେଲିସ୍ପିୟରିକ ଅବଜରଭେଟୋରୀ ଏସ୍ଓଏଚ୍ଓ, ଏଠାରେ ସୂର୍ଯ୍ୟରେ ହେଉଥିବା ବିଭିନ୍ନ ଚଳନ ଓ ତାର ପ୍ରଭାବକୁ ରେକର୍ଡ କରାଯାଉଛି। ମାସେ କି ବର୍ଷେ ନୁହେଁ, ଲଗାତାର 20 ବର୍ଷ ଧରି ଚାଲିଛି ଏହି ରେକର୍ଡିଂ। ରେକର୍ଡିଂରୁ ଜଣାପଡ଼ିଛି ସୂର୍ଯ୍ୟପୃଷ୍ଠରେ ଦହନ, ଲୁପ୍ ଓ ଉଦ୍ଗୀରଣ ଦ୍ୱାରା କେତେକ ତରଙ୍ଗ ସୃଷ୍ଟି ହେଉଛି। ଏସବୁ ତରଙ୍ଗ ସୂର୍ଯ୍ୟ ଭିତରେ ନିରନ୍ତର ସଞ୍ଚରିତ ଓ ପ୍ରତିଧ୍ୱନିତ ହେଉଛି। ସୂର୍ଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟି ହେଉଥିବା କମ୍ପନକୁ ରେକର୍ଡ କରାଯାଇଛି। ଏଭଳି 40 ଦିନର କମ୍ପନକୁ ଷ୍ଟାନଫୋର୍ଡ ଏକ୍ସପେରିମେଣ୍ଟାଲ ଫିଜିକ୍ସ ଲ୍ୟାବ୍ରେ ସାନିଫାଏ ବା ଶବ୍ଦରେ ପରିଣତ କରାଯାଇଛି। ସେଥିରୁ ଯେଉଁ ଡପ୍ଲର ଭେଲୋସିଟି ଡାଟା ମିଳିଛି ତାର ଶୁଦ୍ଧିକରଣ ଦ୍ୱାରା ମିଳିଛି ଅତି କ୍ଷୀଣ ଅଥଚ ସ୍ପଷ୍ଟ ଧ୍ୱନି। ତାପରେ ଏହାକୁ ମଣିଷ ଶୁଣିବା ଉପଯୋଗୀ କରାଯାଇଛି, ଯାହା ଶୁଭୁଛି ଠିକ୍ ଓମକାର ପରି। ବୈଜ୍ଞାନିକଙ୍କ କହିବା କଥା ଏହି ଶବ୍ଦରୁ ସୌରପୃଷ୍ଠରେ ପ୍ରବାହିତ ସୌର ନଦୀ, ଏହାର ସୌର ବଳୟ, ଏହା ଅଭ୍ୟନ୍ତର ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ। ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ଏହି ଶବ୍ଦକୁ ଏକ ଶବ୍ଦ ମାଧ୍ୟମରେ ନାସାର ମେରିଲାଣ୍ଡ କେନ୍ଦ୍ରରେ ସାଧାରଣ ଲୋକଙ୍କ ଶୁଣିବା ଲାଗି ପ୍ରସ୍ତୁତ କରାଯାଇଛି। ଏଥିଲାଗି ଯେଉଁ ଯନ୍ତ୍ର ପ୍ରସ୍ତୁତ ହୋଇଛି ତାର ନାମ ଦିଆଯାଇଛି ସୋଲାରିୟମ୍। ଏହି ଶବ୍ଦ ସମ୍ପର୍କରେ ଅଧିକ ଗବେଷଣା ଜାରି ରହିଛି। ଏ ସମ୍ପର୍କରେ ଆଗକୁ ନିଶ୍ଚୟ ଅଧିକ ତଥ୍ୟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।